ଆୟୁର୍ବେଦରେ ଅଁଳାକୁ ଏକ ଅମୃତ ଫଳ ଭାବରେ ଗଣନା କରାଯାଏ। ଏହା କେବଳ ଏକ ସାଧାରଣ ଫଳ ନୁହେଁ, ବରଂ ଏହା ଔଷଧୀୟ ଗୁଣର ଏକ ଭଣ୍ଡାର। 1. ପୋଷକ ତତ୍ତ୍ୱରେ ଭରପୂର। ଅଁଳାରେ ସବୁଠାରୁ ଅଧିକ ପରିମାଣରେ ଭିଟାମିନ୍ ସି ଥାଏ। ଗୋଟିଏ ଛୋଟ ଅଁଳା ପ୍ରାୟ 9ଟି କମଳା ସହିତ ସମାନ ଭିଟାମିନ୍ ପ୍ରଦାନ କରିଥାଏ। ଏହାଛଡ଼ା ଏଥିରେ ଆଇରନ୍, କ୍ୟାଲସିୟମ୍ ଏବଂ ଆଣ୍ଟିଅକ୍ସିଡାଣ୍ଟ ପ୍ରଚୁର ମାତ୍ରାରେ ଥାଏ। 2. ସ୍ୱାସ୍ଥ୍ୟ ଉପକାରିତା। ରୋଗ ପ୍ରତିରୋଧକ ଶକ୍ତି। ନିୟମିତ ଅଁଳା ସେବନ କଲେ ଶରୀରର ରୋଗ ସହ ଲଢ଼ିବା ଶକ୍ତି ବଢ଼ିଥାଏ। କେଶ ଓ ଚର୍ମ। କେଶକୁ କଳା, ଘନ ଏବଂ ଚମକଦାର କରିବାରେ ଅଁଳା ସବୁଠୁ ଉତ୍ତମ। ଏହା ଚର୍ମକୁ ସତେଜ ରଖେ ଏବଂ ବାର୍ଦ୍ଧକ୍ୟ ରୋକିବାରେ ସାହାଯ୍ୟ କରେ। ହଜମ ପ୍ରକ୍ରିୟା। ପେଟଜନିତ ସମସ୍ୟା, ଯେପରିକି ଗ୍ୟାସ୍ ଏବଂ କୋଷ୍ଠକାଠିନ୍ୟ ଦୂର କରିବାରେ ଏହା ରାମବାଣ ସଦୃଶ କାମ କରେ। ଆଖିର ଜ୍ୟୋତି। ଅଁଳା ରସ ସେବନ କଲେ ଆଖିର ଦୃଷ୍ଟିଶକ୍ତି ପ୍ରଖର ହୋଇଥାଏ। 3. ବ୍ୟବହାର ବିଧି। ଅଁଳାକୁ ଆପଣ ବିଭିନ୍ନ ଉପାୟରେ ବ୍ୟବହାର କରିପାରିବେ। ସକାଳେ ଖାଲି ପେଟରେ ଏହାର ରସ ପିଇପାରିବେ। ଅଁଳା ମୁରବା, ଚଟଣି ବା ଆଚାର ଭାବେ ଖାଇପାରିବେ। ଶୁଖିଲା ଅଁଳା ଗୁଣ୍ଡକୁ ମହୁ ସହ ମିଶାଇ ସେବନ କରିପାରିବେ। ପ୍ରତିଦିନ ଗୋଟିଏ ଅଁଳା ଖାଆନ୍ତୁ ଏବଂ ନିଜକୁ ନିରୋଗ ରଖନ୍ତୁ। ପ୍ରକୃତିର ଏହି ଅନନ୍ୟ ଦାନକୁ ନିଜ ଜୀବନଶୈଳୀର ଏକ ଅଂଶ କରନ୍ତୁ।